ଏକାମ୍ର ପ୍ରକଳ୍ପର ସମୀକ୍ଷା କରିଛନ୍ତି 5G ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5G ସଚିବ ଏକାମ୍ର ପ୍ରକଳ୍ପକୁ ଯାଇ ଏହାର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଏକାମ୍ର ପ୍ରକଳ୍ପ 2019ରେ ରୂପରେଖ ନେଇଥିଲା ଏବଂ ଗତ ଜୁନ୍ 28 ତାରିଖରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପର ସମୀକ୍ଷା କରିବା ସହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଲାଗି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5G ସଚିବ। ଏକାମ୍ର କ୍ଷେତ୍ର ଏବଂ କୀର୍ତ୍ତିରାଜ ପୁନରୁଦ୍ଧାର ଆକ୍ସନ ପ୍ଲାନ୍ ବା ଏକାମ୍ର ପ୍ରକଳ୍ପର ଆଭିମୁଖ୍ୟ ରହିଛି ସହରାଞ୍ଚଳ ଡିଜାଇନ୍ ଜରିଆରେ ପୁରୁଣା ଭୁବନେଶ୍ୱରରେ ଐତିହ୍ୟଗତ ମୂଲ୍ୟବୋଧକୁ ପରିବର୍ତ୍ତିତ କରିବା। ଅନେକ ମନ୍ଦିର, ପବିତ୍ର ଜଳଧାରା, ଶୋଭାଯାତ୍ରା ମାର୍ଗ, ପାରମ୍ପରିକ ପୂଜକ ସମ୍ପ୍ରଦାୟ, ଅନେକ ସାଂସ୍କୃତିକ କାର୍ଯ୍ୟକଳାପରେ ସମୃଦ୍ଧ ପୁରୁଣା ଭୁବନେଶ୍ୱର। ପୁରୁଣା ଭୁବନେଶ୍ୱରର ଐତିହ୍ୟର ସୁରକ୍ଷା ସହ ବିନ୍ଦୁସାଗରର ପୁନରୁଦ୍ଧାର ଏବଂ ଏକାମ୍ର ବନ ପ୍ରକଳ୍ପ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱ ଦେଇଆସୁଛନ୍ତି। ସମସ୍ତ ଡିଜାଇନ୍ ଚୂଡ଼ାନ୍ତ କରିବା, ନିର୍ମାଣ ସାମଗ୍ରୀ ଏବଂ ଯନ୍ତ୍ରପାତି ଯୋଗାଡ଼ କରିବା, ତାଳେଶ୍ୱରରୁ କୋଟି ତୀର୍ଥେଶ୍ୱର ଯାଏଁ ଲିଙ୍କ ରୋଡ୍, ସାନିଟୋରିୟମ୍ ଛକରୁ ତାଳେଶ୍ୱର ଯାଏଁ ବକ୍ସ ଡ୍ରେନ୍ ଇତ୍ୟାଦି କାର୍ଯ୍ୟର ସମୀକ୍ଷା କରିଥିଲେ 5G ସଚିବ। ସେହିପରି ଲିଙ୍ଗରାଜ ହାଟ, ପଛପଟ ପୂର୍ବଦ୍ୱାର ଛକର ଉଭୟ ପାର୍ଶ୍ୱ ନିକଟରେ ଜନସୁବିଧା ଏବଂ ବ୍ୟବସ୍ଥା ଓ ଦକ୍ଷିଣ ପଶ୍ଚିମ ପାର୍କିଂ ନିର୍ମାଣ କାର୍ଯ୍ୟ ସମାନ ସମୟରେ ଆରମ୍ଭ କରିବା ଲାଗି ସେ ନିର୍ଦ୍ଦେଶ ଦେଇଥିଲେ। ଗସ୍ତ ଅବସରରେ ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ବିବିକେ ଯାଦବ, ପୁଲିସ କମିଶନର ସୌମେନ୍ଦ୍ର କୁର୍ବଶୀ, ବିଏମ୍ସି କମିଶନର, ଜିଲ୍ଲାପାଳ ପ୍ରମୁଖ ସାମିଲ ହୋଇଥିଲେ।